अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फलाए मणि मुकुता तुम साथी से दिन राति खटी दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जागृत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळ रे सबु चासी भाई भणी मानकु अन्नदाता रे एक नूतन अध्याय को मु बंदिता स्वागत करूची एबे आसंथ जीवा कार्यक्रम को आ जानि नेबा मुख्यांश गुडीक जैविक कृषि रो उपादायता ओ उपकारिता आंबरे बौल और चणा आसवा समय परिचालना प्राकृतिक उपाय रे जैविक खत और जैविक कीटनाशक औषध प्रयोग करी चाष करिबा प्रणाली को जैविक कृषि कहा जाए वैज्ञानिक प्रणाली रे जैविक कृषि करा जाए फसल उत्पादन रे वृद्धि एवं रोग पोक मध्य नियंत्रण करा जाए थे जैविक कृषि हेउची आमर पूर्व पुरुष मानक द्वारा अनादि कालरु करा जाउथिबा देशीय प्राकृतिक चाष प्रणाली चासी माने रासायनिक सार और कीटनाशक औषधर व्यवहार वर्जन करी आमर पारंपरिक पद्धति रे कृषि कार्य करने को उत्साहित होती आज आसतु जानवा जैविक कृषि विषय आज आम आलोचना करवा ऑर्गेनिक फार्मिंग बा जैविक कृषि तेबे आपण मानक मुझे रखे ये ऑर्गेनिक फार्मिंग कनसेप्ट संपूर्ण नुआ नुहे आज को जदि 60 वर्ष पूर्वे आम भारत वर्षर कृषि इतिहास को देखा तेल आम जापर आम पूर्वपुरुष मैंने विभिन्न आमर गोबर खत कंपोस्ट इत्यादि व्यवहार कर चाष कार्य करुले किंतु से गोटे समस्या रोला कि जनसंख्या हिसाब से आमर फसल अमल हो पार ना अगर अर्थ आम कह भारत खाद्य शस्य उत्पादन आत्मनिर्भरशील हो पार ना जद्वारा आमको विदेशर खाद्य शस्य आमदानी करने को पड़ा इसब को दृष्टि रखी आम वैज्ञानिक एवं बुद्धिजीवी मैंने चिंता कले जे केमिति आम प्रोडक्टिविटी बा एकर पिछा अमल आम वृद्धि करी सो दैट भारत खाद्य शस्य उत्पादन आत्मनिर्भरशील हो पार से लगे 1960 दशक भारत में ग्रीन रिवल्यूशन सबुज विप्लव आरंभ कर ये ग्रीन रिवल्यूशन मुख्यतः पांचटी कंपोनेंट को फोकस कर प्रथमटी होउची हाई यील्डिंग वैरायटी बा अधिक अमलक्षम किस्मर बिहन द्वितीयटी हैला यूज ऑफ केमिकल फर्टिलाइजर बा रासायनिक सारर व्यवहार तृतीयटी हैला यूज ऑफ सिंथेटिक पेस्टिसाइड्स कीटनाशकर व्यवहार चतुर्थटी हैला फार्म मेकानाइजेशन कृषि जंत्रपातिर व्यवहार पंचमटी हैला इरिगेशन जलसेचन ए पांचटी कंपोनेंट को व्यवहार करी आमर फसलर प्रोडक्टिविटी बढ़ेबा तार लक्ष्य थिला एवं क्रमगत भाव आम देखल कि आम फसल प्रोडक्टिविटी वृद्धि पाइला आउ भारत को विदेश खाद्य शस्य आमदानी करने को पड़ूना एवं केतोटी खाद्य शस्य तो भारत सरप्लस प्रोडक्शन भी करुछंती किंतु गोटे समस्या परलिखित करा जाइछि माटीर स्वास्थ्य देखा जाउछि आम क्रमगत भाव अधिक रासायनिक सार एवं औषध प्रयोग करने द्वारा माटी गुड़ाक हार्ड बा टाण हो जाउछि माटीर एसिडिटी अम्लता वृद्धि पाउछि
ମାଟିରେ ଯେଉଁ ଅଣୁଜୀବ ରହୁଥିଲେ ସେସବୁ ନଷ୍ଟ ହୋଇଯାଉଛନ୍ତି, ଜିଆ ସେସବୁ ମରିଯାଉଛନ୍ତି। ଅତ୍ୟଧିକ ଆମେ ରାସାୟନିକ ଔଷଧ ବ୍ୟବହାର କରିବା ଦ୍ୱାରା ପରିବେଶ ବି ପ୍ରଦୂଷଣ ହେଉଛି। କେବଳ ଯେ ଆମେ କହିବାକୁ ଗଲେ ଓଭରଅଲ୍ କହିବାକୁ ଗଲେ ମାଟିର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। କେବଳ ଯେ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି ତାହା ନୁହଁ, ତା ସହିତ ଆମର ଗଛର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି ଫସଲର। ଯେମିତିକି ଆପଣ ଦେଖିବେ ଫସଲର ରୋଗ ପ୍ରତିରୋଧ ଶକ୍ତି କମିଯାଉଛି। ତାପରେ ଆମର ଜୀବଜଗତ ପ୍ରାଣୀ ଜଗତ ବା ଉପକାରୀ କୀଟ ସେସବୁ ମରିଯାଉଛନ୍ତି। ତ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିକୁ ପୁଣି ଥରେ ସେଇଟାକୁ ସାଇଣ୍ଟିଫିକାଲି ଇମ୍ପ୍ରୁଭମେଣ୍ଟ କରି ପ୍ରଚଳନ କରାଗଲା। ତେବେ ମୁଁ କହିରଖେ ଆପଣମାନଙ୍କୁ, ଆମର ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଅର୍ଗାନିକ୍ ଫାର୍ମିଂ କ'ଣ ସେଇଟା ଜାଣି ରଖିବା। ଆମର ଯେଉଁ ଟ୍ରାଡ଼ିସନାଲ୍ ଫାର୍ମିଂ ଅଛି ବା ପରମ୍ପରାଗତ କୃଷି, ସେଥିରୁ ଯଦି ଆମେ ରାସାୟନିକ ସାର ଏବଂ ଔଷଧକୁ ହଟାଇଦେବା ଏବଂ ତା ପରିବର୍ତ୍ତେ ଆମେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧକୁ ବ୍ୟବହାର କରିବା, ତାହେଲେ ସେଇଟାକୁ ହିଁ ଆମେ କହୁଛନ୍ତି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି। ତେବେ ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଆମେ ଯଦି ରାସାୟନିକ ସାର ନଦେବା, ଔଷଧ ନଦେବା, ତାହେଲେ ଫସଲର ଆମର ଅମଳ କମିଯିବ। ନା ଆଜ୍ଞା, ଦେଖାଯାଇଛି ଆମର 18 ଫସଲରେ ଏ ଅର୍ଗାନିକ୍ ଫାର୍ମିଂ ଦ୍ୱାରା 4-14% ଫସଲ ଆମର ଅଧିକା ଅମଳ ହେଉଛି। କେବଳ 6 ଫସଲ ଯେମିତିକି ଆମର ଗହମ, ମସୁର, ସୋରିଷ, ସୂର୍ଯ୍ୟମୁଖୀ, ମୂଳା ଏବଂ ଆଳୁ, ଏଇ 6 ଫସଲରେ ଆମର 6-8% ଅମଳ କମ୍ ଆସୁଛି, କିନ୍ତୁ ବାକି ସବୁ ଫସଲରେ ଏହାର ଫସଲ ଅଧିକା ଆସୁଛି। ଇରିଗେଟେଡ଼୍ ଏରିଆ ବା ଜଳସେଚିତ ଅଞ୍ଚଳରେ କିଛି ମାତ୍ରାରେ ଏହାର ଅମଳ କମ୍ ଆସୁଛି ସତ, କିନ୍ତୁ ଯେଉଁଗୁଡ଼ାକ ବର୍ଷା ଆଶ୍ରିତ ଅଞ୍ଚଳ ଆଉ ଯେଉଁଗୁଡ଼ାକ ମାଳ ଅଞ୍ଚଳ, ସେଇଠି ଅର୍ଗାନିକ୍ ଫାର୍ମିଂ ଭଲ ରେଜଲ୍ଟ କରୁଛି। ଏଇସବୁ ଯେଉଁ ଡାଟା କହିଲି ଏସବୁ ଆମର ସାର୍ଟିଫାଏଡ଼୍ ଡାଟା। ତ ଆମେ ଦେଖିବା ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି। ପ୍ରଥମ ଆସ୍ପେକ୍ଟ ହେଲା, ମୁଁ ତ କହିଲି ଆପଣଙ୍କୁ, ଆମର ଅମଳ ବା ଇଲ୍ଡ ସେ ଅଧିକା ଆସୁଛି। ଦ୍ୱିତୀୟରେ ଆମର ଦେଖିବ ଟ୍ରାଡ଼ିସନାଲ୍ ଫୁଡ଼୍ ଗ୍ରେନ୍ ଆଉ ଆମର ଯେଉଁ ରହୁଛି ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ଯଦି କମ୍ପେୟାର୍ କରିବେ, ତାହେଲେ ଆମର ଯେଉଁ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ତାହାର ଆମର ଫଙ୍କସନାଲ୍ ଭାଲ୍ୟୁ, ତା'ର ନ୍ୟୁଟ୍ରିଟିଭ୍ ଭାଲ୍ୟୁ, ତା'ର ସେନ୍ସୋରୀ ଭାଲ୍ୟୁ, ତା'ର ବାୟୋଲୋଜିକାଲ୍ ଭାଲ୍ୟୁ, ତା ଏଥିକାଲ୍ ଭାଲ୍ୟୁ, ଏଇ 5 ଯାକ ଭାଲ୍ୟୁ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ର ଅଧିକା ରହିବ। ଫଙ୍କସନାଲ୍ ଭାଲ୍ୟୁ କ'ଣ ନା, ଆମ ସେଇଥିରେ ଦେଖିବେ ସେଇ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଟୋଟାଲ୍ ସୁଗାର କଣ୍ଟେଣ୍ଟ ବା ସେ ଦେଖିବେ ଆପଣ ମିଠା ରହିବ, ତା'ର ଷ୍ଟୋରେଜ୍ ବା ଆମେ ତାକୁ ଅଧିକା ଦିନ ସାଇତି ରଖିପାରିବା, ତା'ର ଫାର୍ମନେସ୍ ବା ଦୃଢ଼ତା ଦେଖିବା ତା'ର ଅଧିକ ରହିବ ଏବଂ ତା'ର କୁକିଂ କ୍ୱାଲିଟି ସିଏ ବି ଅଧିକା ରହିବ। ତାପରେ ଆସିବ ନ୍ୟୁଟ୍ରିଟିଭ୍ ଭାଲ୍ୟୁ ବା ପୋଷକ ତତ୍ତ୍ୱ, ଏଥିରେ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଆପଣଙ୍କର ଅଧିକା ଭିଟାମିନ୍ସ, ମିନେରାଲ୍ସ, ଫାଇବର୍ସ ଏସବୁ କଣ୍ଟେଣ୍ଟ ଆପଣଙ୍କ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଅଧିକା ରହୁଛି। ତାପରେ ଆସୁଛି ଆମର ସେନ୍ସୋରୀ ଭାଲ୍ୟୁ, ଅର୍ଗାନିକ୍ ଗୋଟେ ଫୁଡ଼୍ ଆମର ଭେଜିଟେବୁଲ୍ ହେଉ କି ଫ୍ରୁଟ୍ ଆପଣ ଦେଖିବେ ସେ ଆଖିରୁ ଦେଖିବ ତା କଲର୍ ବହୁତ ସୁନ୍ଦର ଲାଗିବ, ତା'ର ଆପଣ ଯଦି ସ୍ମେଲ୍ କରିବେ ତା ସ୍ମେଲ୍ ଭଲ ରହିବ, ତାକୁ ଯଦି ଆପଣ ସେଇଟାକୁ ଆପଣ ଟ୍ୟାପିଂ କରିବେ ତା ସାଉଣ୍ଡ ବି ଭଲ ଆସିବ, ଆପଣ ତାକୁ ଖାଇବେ ତା'ର ସ୍ୱାଦ ବି ଭଲ ରହିବ ଏବଂ ତାକୁ ଯଦି ଆପଣ ଧରିବେ ତାକୁ ଗୋଟେ ଭଲ ବେଟର୍ ଫିଲ୍ କରିବେ। ତ ଏସବୁ ହେଲା ଆମର ସେନ୍ସୋରୀ ଭାଲ୍ୟୁ। ତା'ର ବାୟୋଲୋଜିକାଲ୍ ଭାଲ୍ୟୁ ମାନେ ସେଥିରେ ଆପଣଙ୍କର ସେଇଟା ଅଧିକ ଦିନ ଆପଣଙ୍କର ଷ୍ଟୋର୍ ହେଇକି ରହିପାରିବ ଏବଂ ସେଥିରେ ଭିଟାମିନ୍ସ ମିନେରାଲ୍ସ ଅଧିକା ରହିବ ଏବଂ ସେଇଟାକୁ ଏଥିକାଲ୍ ଭାଲ୍ୟୁ ଆମେ ଆପଣ ସେ ଦେଖିବେ ସେ ଜିନିଷଟାକୁ ବେଟର୍ ଫିଲ୍ କରିବେ ଏବଂ ତାକୁ ଆମ ପୂଜା କର୍ମ ଏସବୁ କର୍ମରେ ଆମେ ବ୍ୟବହାର କରିପାରିବା। ତାପରେ ଆସିବ ମାଟିର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଅର୍ଗାନିକ୍ ଫାର୍ମିଂ ଦ୍ୱାରା। ଆପଣମାନେ ଦେଖିଥିବେ ଯେଉଁ ସବୁ ଆମର ଅର୍ଗାନିକ୍ ଆମର ନ୍ୟୁଟ୍ରିଏଣ୍ଟ ରହୁଛି, ଯେମିତିକି ଆମର ଗୋବର ଖତ ହଉ, କମ୍ପୋଷ୍ଟ ହଉ, ଜିଆ ଖତ ହଉ, ଏସବୁରେ ଆପଣ ଯଦି କଲର୍ ମାର୍କ କରିବେ ତାହେଲେ ସେଇଟା ଆପଣ କଳା କଲର୍ ପାଇବେ। ଆପଣ ଜାଣିଥିବେ କଳା କଲର୍ ତା'ର ହେଉଛି ହିଟ୍କୁ ସେ ସୂର୍ଯ୍ୟକିରଣରୁ ଆପଣ ହିଟ୍ ଆବଜର୍ଭ କରି ତା'ର ତାପମାତ୍ରା ବଢ଼ାଏ। ସେଗୁଡ଼ା ଯଦି ଆମେ ମାଟିରେ ଆମେ ପ୍ରୟୋଗ କରିବା ତାହେଲେ ସେ ହିଟ୍କୁ ଆବଜର୍ଭ କରି ମାଟିର ତାପମାତ୍ରା ଠିକ୍ ରଖିବ। ଦ୍ୱିତୀୟରେ ସେଥିରେ ଯେହେତୁ ଆମର ବହୁତ ଅଣୁଜୀବ ରହୁଛନ୍ତି ସେସବୁ ମାଟିକୁ ହାଲକା ରଖନ୍ତି, ଫଳରେ ଗଛର ଚେର ବୃଦ୍ଧିରେ ଚେର ସହଜରେ ବୃଦ୍ଧି ପାଏ। ଯେଉଁ ମାଟିରେ ଏଇ ଅର୍ଗାନିକ୍ ଆମ ନ୍ୟୁଟ୍ରିଏଣ୍ଟ ଦିଆଯାଇଥିବ ସେଥିରେ ତା'ର ୱାଟର୍ ହୋଲ୍ଡିଂ କାପାସିଟି ବା ଜଳ ଧାରଣ କ୍ଷମତା ଅଧିକ ରୁହେ, ଯେଉଁ ବାୟୁ ଚଳପ୍ରଚଳ ସେଇଟା ମଧ୍ୟ ଭଲସେ ହୋଇପାରେ, ମାଟିର ସ୍ୱାସ୍ଥ୍ୟ ଭଲ ରୁହେ, ପରିବେଶ ପ୍ରଦୂଷଣ ବି ହେଲାନି। କାହିଁକି ନା ଆପଣଙ୍କର ଯେଉଁ ଆବର୍ଜନା ପନିପରିବା ଚୋପା କିମ୍ବା ଆମେ ଯେଉଁଗୁଡ଼ାକୁ ଆମ ଚାଷୀମାନେ ପୋଡ଼ି ଦେଉଥିଲେ, ଯେଉଁ ଫସଲର ଅବଶିଷ ଅଞ୍ଚଳକୁ ଯେଉଁ ପୋଡ଼ି ଦେଉଥିଲେ ସେସବୁ ହେଲାନି, ପରିବେଶ ପ୍ରଦୂଷଣ ହେଲାନି, ତାକୁ ଆମେ ପୁଣି ବିନିଯୋଗ କରିଦେଲେ ମାଟିର ଉର୍ବରତା ବଢ଼େଇବାରେ। ଆଉ ଯେଉଁଟା ଲୋକାଲ୍ ରିସୋର୍ସ ମାନେ ନିଜ ଏରିଆରେ ନିଜର ଯେଉଁ ଜିନିଷ ଆବର୍ଜନାକୁ ବ୍ୟବହାର କରି ପୁଣି ସେଥିରେ ଆମେ ଲାଭବାନ ବି ହୋଇପାରିଲେ, ଆଉ ଏଇଥିପାଇଁ ଆମର ସ୍ୱଳ୍ପ ଖର୍ଚ୍ଚ ବି ଲାଗିଲା। କାହିଁକିନା ଆମକୁ ବାହାର ମାର୍କେଟ୍ ଉପରେ ଡିପେଣ୍ଡେଣ୍ଟ ହେଲେନି, ନିଜର ଯେଉଁ ଗୋବର, ଗୋମୂତ୍ର ଏବଂ ନିମ ଏସବୁକୁ ବିଭିନ୍ନ ମାତ୍ରାରେ ବ୍ୟବହାର କରି ଏସବୁ ଜିନିଷ ପ୍ରସ୍ତୁତ କରିପାରିଲେ। ଏହାର ପ୍ରସ୍ତୁତ ପ୍ରଣାଳୀ ବି ବହୁତ ସହଜ,
ସେଥିଲାଗି ପିଲାରୁ ବୁଢ଼ା ଯାଏଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ପ୍ରସ୍ତୁତ କରିପାରିବେ, ତ ସ୍ୱଳ୍ପ ଖର୍ଚ୍ଚ ବି ଆପଣଙ୍କର କମିଗଲା। ତାପରେ ଆଉ ଗୋଟେ ଆପଣ ଜିନିଷ ଦେଖିବେ, ଆପଣ ଗୋଟେ ନର୍ମାଲ ଫୁଡ଼୍ ଗ୍ରେନ୍ ଅଛି, ଆଉ ଗୋଟେ ଅର୍ଗାନିକ ଫୁଡ଼୍ ଗ୍ରେନ୍। ଯଦି ଆପଣ କମ୍ପେୟାର କରିବେ ଅର୍ଗାନିକ ଫୁଡ଼୍ ଗ୍ରେନ୍, ତାହାର ପ୍ରାଇସ୍ ଆପଣ ମାର୍କେଟରେ ଅଧିକା ପାଇବେ। ଭାରତ ବର୍ଷରେ ତାର ଯେତିକି ଯଥେଷ୍ଟ ଚାହିଦା ଅଛି, ଆଉ ତାଠୁ ଅଧିକ ଚାହିଦା ଅଛି ବିଦେଶ। ଯଦି ଆପଣ ବିଦେଶକୁ ବି ଏକ୍ସପୋର୍ଟ କରିପାରିବେ, ତାହେଲେ ତାର ଭଲ ଦାମ୍ ପାଇପାରିବେ। ତ ଖର୍ଚ୍ଚ ଆପଣଙ୍କର କମିଲା ଏବଂ ଆପଣଙ୍କର ଆୟ ଅଧିକ ହେଲା। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଆମ୍ବରେ ବଉଳ ଓ ଚଣା ଆସିବା ସମୟରେ ପରିଚାଳନା। ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ ଆପଣ ଠିକ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆମ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ, ଆଉ ଆମ ରାଜ୍ୟର ଉତ୍ପାଦନ ସେତେଟା ଉଲ୍ଲେଖଯୋଗ୍ୟ ନହେଲେ ମଧ୍ୟ, ଯଦି ଆମର ଚାଷୀମାନେ ଉନ୍ନତ କିସମ, ଉନ୍ନତ ପଦ୍ଧତିରେ ଚାଷ ତଥା ଆମ୍ବ ଗଛଗୁଡ଼ିକର ସଠିକ୍ ସମୟରେ ପରିଚାଳନା କରିବେ, ତାହେଲେ ଆମ୍ବ ଉତ୍ପାଦନ ନିଶ୍ଚୟ ବୃଦ୍ଧି ପାଇବ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି କିନ୍ତୁ ତାହା ଝଡ଼ି ଯାଉଛି, ଏହାର ମୁଖ୍ୟ କାରଣ କ'ଣ, ଏଥିରୁ ମୁକ୍ତି ପାଇବା କିପରି ଏବଂ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା। ପରି ଓଡ଼ିଶାର ଚାଷୀମାନେ ବହୁତ ପରିମାଣରେ ଆମ୍ବ ଚାଷ କରି ଶୀତଦିନ ଚାଲିଛି ବା କୁହୁଡ଼ିର ପ୍ରାଦୁର୍ଭାବ ଅଧିକ ଅଛି, ଆପଣଙ୍କର ଆମ୍ବ ଯେଉଁ ଆସୁଛି ତା'ର ଫୁଲ ସେଇଟା କ୍ରମଶଃ ପୋଡ଼ି ପୋଡ଼ି ଯାଉଛି ଏବଂ ଆପଣଙ୍କର ଫୁଲ ଖସିବା ସହ ତାଙ୍କ ଆପଣ ଯେତେବେଳେ ଫଳ ଯେତେବେଳେ ବା କଷି ଯେତେବେଳେ ଆସୁଛି ଆମ୍ବ କଷି ସେଇଟା ମଧ୍ୟ ଆପଣଙ୍କର ଖସି ହେଉଛି। ସାଧାରଣତଃ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ଖାଲି ଆପଣ ନୁହଁ, ଆମର ଓଡ଼ିଶାର ପ୍ରାୟ ସମସ୍ତେ ଚାଷୀମାନେ ଏଇ ଗୋଟେ ପ୍ରୋବ୍ଲେମ୍ ନେଇକି ଆସନ୍ତି ଯେ ଆଜ୍ଞା ଆମର ଆମ୍ବ ଗଛରୁ ଆମ୍ବ ଫୁଲ ଝଡ଼ି ପଡ଼ୁଛି, ତା'ର ପ୍ରତିକାରକ କ'ଣ ଅଛି। ସେଭଳି କହିବାକୁ ଚାହିଁବି କି ଯେହେତୁ ଆପଣଙ୍କର ଏବେ ବଉଳ କେତେଟା ଗଛରେ ପଳାଇ ଆସିଲାଣି ଏବଂ କିଛି ଗଛରେ ଯେଉଁଟାକି ଲେଟ୍ ଭେରାଇଟି ସେଇଥିରେ କିଛିଟା ଗଛରେ ଆସିନି, ସେଇଟା ଆସିବାର ହେଉଛି। ନିହାତି ଭାବରେ ଏଇ ଯେଉଁ ଆପଣ ଜଳସେଚନ ଯେଉଁ କରୁଛନ୍ତି ତା ଉପରେ ନିହାତି ଭାବରେ ଧ୍ୟାନ ଦେବା। ସାଧାରଣତଃ ଆମ୍ବରେ ଆମର ଦୁଇଟା ଷ୍ଟେଜ୍ରେ ଜଳସେଚନ କରାଯାଏ, ଯେଉଁଟାକି ଆପଣଙ୍କର ଆମ୍ବ କଷି ଆସିବାର 14-15 ଦିନ ପୂର୍ବରୁ ଆପଣ ଜଳସେଚନ କରିବେ, ତାପରେ ପ୍ଲସ୍ ଆମ୍ବ କଷି ବା ଆମ୍ବ ଆପଣଙ୍କର ଫୁଲ ଆସିବାର 14-15 ଦିନ ପରେ ମଧ୍ୟ ଆପଣ ଜଳସେଚନ କରିବେ। ତ ଦୁଇଟା ଟାଇମ୍ ଆପଣ ନିହାତି ଭାବରେ ଜଳସେଚନ କରିବେ, କାରଣ ଯଦି ଆପଣ ଜଳସେଚନ ନ କରୁଛନ୍ତି ତାହେଲେ ଆପଣଙ୍କର ଫୁଲ ଯେଉଁ ଆସିଥାଏ ସେଇଟା ସାଧାରଣତଃ ଝଡ଼ି ଯାଇଥାଏ, ଆଉ ମଧ୍ୟ ଯଦି ଆପଣ ଜଳସେଚନ ନ କରୁଛନ୍ତି ଫୁଲ ମଧ୍ୟ ଆପଣଙ୍କର ଠିକ୍ ସମୟରେ ଆସିପାରେ ନାହିଁ। ଯଦି ଆପଣଙ୍କର ଫୁଲ ଯଦି ଠିକ୍ ସମୟରେ ନ ଆସୁଛି ତାହେଲେ ଆପଣଙ୍କର ଯେଉଁ ଫଳ ଯେଉଁ କଷି ଯେଉଁ ଆସିଥାଏ ସେ କଷି ମଧ୍ୟ ଠିକ୍ ସମୟରେ ଆସେନି ଏବଂ କ୍ୱାଣ୍ଟିଟି ମଧ୍ୟ ତା'ର ବହୁତ କମିଯାଏ ବା ଫଳର ଅନୁପାତ ମଧ୍ୟ ବହୁତ କମିଯାଏ। ସେଥିପାଇଁ ନିହାତି ଭାବରେ ଜଳସେଚନ ଉପରେ ଧ୍ୟାନ ଦେବା। ଆମର ସାଧାରଣତଃ ଆପଣଙ୍କର ଦେଖିବେ ଫୁଲ ଧାରଣ ପାଇଁ ନିହାତି ଭାବରେ ଆଜିକାଲି ଅଣୁସାର ଯେଉଁଟାକି ଆପଣଙ୍କର ସାର ସହିତ ଅଣୁସାର ମଧ୍ୟ ବହୁଳ ଭାବରେ ପ୍ରୟୋଗ କଲେଣି। ଗଛ ଆପଣଙ୍କର ଯେତେ ବର୍ଷ ହୋଇଯିବ ସେତିକି ବର୍ଷ ଆପଣ ମନେକର ଗୋଟେ ବର୍ଷରେ ଯେତିକି ସାର ଦେଉଥିଲେ ବା ଅଣୁସାର ଦେଉଥିଲେ ତାପରେ ଦ୍ୱିତୀୟ ବର୍ଷରେ ହେଇଯିବ ତାଠୁ ଟିକେ ଅଧିକା ବଢ଼େଇକି ଦେବେ। ତ ଆପଣ ଆମ୍ବ ଗଛ ସାଧାରଣତଃ 15 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ 15-40 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ ଫଳ ପ୍ରଦାନ କରିଥାଏ, ନିହାତି ଭାବେ ଆମେ ତାକୁ ସୁଚାରୁ ରୂପେ ତାର ଖତ ସାର ମଧ୍ୟ ପରିଚାଳନା କରିବା। ତ ଖତ ସାର ଆପଣ ଅଲରେଡ଼ି ଦେଇଦେଇଛନ୍ତି, କିନ୍ତୁ ଏବେ ଯଦି ଆପଣ ଗୋଟେ ଗଛ ପିଛା ଯଦି 5 ଟୋକି ସଢ଼ା ଗୋବର ଖତ ତା ସହିତ ଯଦି ଆପଣଙ୍କର ମିଶ୍ରିତ ଅଣୁସାର ଯେଉଁଟାକି ଏଥିରେ ବୋରୋନ ଜିଙ୍କ ମ୍ୟାଗ୍ନେସିୟମ ସଲଫର ଏଇ ଯେଉଁ ମିଶିକିନା ରହୁଛି ତାହେଲେ ଦେଖିବେ କି ଆପଣଙ୍କର ଫୁଲ ଯେଉଁ ପରିମାଣର ଆସୁଛି ଫୁଲର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତ ନିହାତି ଭାବରେ ଆମେ ଗଛ ପିଛା 5 ଟୋକି ସଢ଼ା ଗୋବର ଖତ ସହିତ ନିହାତି ଭାବରେ ଆମର ମିଶ୍ରିତ ଅଣୁସାରକୁ ମଧ୍ୟ ଭଲ ଭାବରେ ପ୍ରୟୋଗ କରିଦେବା। ପ୍ରୟୋଗ କରିସାରିଲା ପରେ ଜଳସେଚନ କରିବା ନିହାତି ଭାବରେ ଦରକାର। ଆମ୍ବ ଗଛରେ ମେନଲି ଗୋଟେ ସମସ୍ୟା ହେଉଛି କି ଉଇ ପିମ୍ପୁଡ଼ି ସମସ୍ୟା, ଯେଉଁଟାକି ବହୁତ ବ୍ୟାଘ୍ରତ ସୃଷ୍ଟି କରିଥାଏ। ତ ଯେତିକିବେଳେ ଆପଣ ଅଣୁସାର ପ୍ରୟୋଗ କରୁଛନ୍ତି ସେଇ ଟାଇମ୍ରେ ଆପଣ ଯଦି ଗୋଟେ ଗଛ ପିଛା ଯଦି 40-50 ଗ୍ରାମ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ପ୍ରୟୋଗ କରୁଛନ୍ତି ମଳା ସିଷ୍ଟମ୍ କରିକି, ନିହାତି ଭାବରେ ଆମର ଯେଉଁ
ଉଇ ପିମ୍ପୁଡ଼ି ଯେଉଁ ମେନ୍ ସମସ୍ୟା ତାର ଯେଉଁ ଚେରକୁ ଯେଉଁ ସମସ୍ୟା ସୃଷ୍ଟି କରିଥାଏ ତାର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା କରିପାରିବା। ଯେହେତୁ ଏବେ ଯେଉଁ କୁହୁଡ଼ି ଯେଉଁ ପଡ଼ୁଛି, କୁହୁଡ଼ିର ପ୍ରାଦୁର୍ଭାବରେ ଆପଣଙ୍କର ସାଧାରଣତଃ ଏଇ ଯେଉଁ ଫୁଲଟି ରହୁଛି ବା ଫୁଲ ଯେଉଁ ଆସୁଛି ସେଇଟା ସାଧାରଣତଃ ଆପଣଙ୍କର ପୋଡ଼ି ଯାଇଥାଏ। ତ ତାକୁ ଦୂର କରିବା ପାଇଁ ସାଧାରଣତଃ ଆପଣଙ୍କର ଆମ୍ବ ବଗିଚାରେ ଯେଉଁ ଆମ୍ବର ବହୁତ ସାରା ପତ୍ର ଦେଖିବେ କି ଆପଣଙ୍କର ଗଛ ମୂଳରେ ପଡ଼ି ରହିଥିବ, ତାକୁ ନିହାତି ଭାବରେ ଆମେ ଗୋଟେ ଜାଗାରେ ଏକାଠି କରିକିନା ଆମ୍ବ ଗଛକୁ ଧୂଆଁ ଦେବା, ଯାହାଦ୍ୱାରା କି ଆପଣଙ୍କର ଆମେ ଟେମ୍ପରେଚର୍କୁ ଟିକେ ବଢ଼ାଇ ପାରିବା, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ କଷି ଝଡ଼ି ପଡ଼ୁଛି ତାର ପ୍ରାଦୁର୍ଭାବ ରକ୍ଷା କରିପାରିବା। ତାପରେ ଯଦି ଆପଣଙ୍କର ଫୁଲ ଯଦି ଝଡ଼ି ପଡ଼ୁଛି ତାହେଲେ ଆମର ଯେଉଁ ହରମୋନ୍ ମାର୍କେଟରେ ମିଳୁଛି ପ୍ଲାନୋଫିକ୍ସ, ତାକୁ ଆପଣ ପ୍ରତି 15 ଦିନ ବ୍ୟବଧାନରେ ହିଁ ନିହାତି ଭାବରେ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଫୁଲ ଝଡ଼ି ପଡ଼ୁଛି ବା ଆପଣଙ୍କର ଫଳ କଷି ଝଡ଼ି ପଡ଼ୁଛି ତା ଦେହରୁ ଆମେ ଗଛକୁ ରକ୍ଷା କରିପାରିବା। ଏହା ଛଡ଼ା ଦେଖିବେ କି ଆପଣଙ୍କର ଆମ୍ବ ଗଛରେ ମେନଲି ପ୍ରୋବ୍ଲେମ୍ ହେଉଛି କି ଗୋଟେ ଗୋଟେ ଆମ୍ବ ଗଛ ରହିଛି, ଯେମିତିକି ଆପଣଙ୍କର ଆମ୍ରପଲ୍ଲି ହେଉ ବା ବାଇଗଣ ପଲ୍ଲି ହେଉ, ଏଗୁଡ଼ା ରହିଛି ଆପଣଙ୍କର କେତେଟା ରେଗୁଲାର ବିୟରର, ମାନେ ଆପଣଙ୍କର ଏଇଟା ପ୍ରତିବର୍ଷ ଫଳ ଦେବ। ଆଉ ଗୋଟେ ଗୋଟେ ରହିଛି କି ଆପଣଙ୍କର ଗୋଟେ ବର୍ଷ ମାନଙ୍କର ଫଳ ହେଲା, ଆଉ ଗୋଟେ ବର୍ଷ ଆପଣଙ୍କର ସେଇଟା ଫଳ ଦେବନି, ତ ଆଉ ଗୋଟେ ବର୍ଷ ଯେଉଁ ଫଳ ହେଉନି ସେଥିରେ ସାଧାରଣତଃ ଆପଣଙ୍କର ଦେଖିବେ କି ଆମ୍ବର ଯେଉଁ ରହିଛି ଶାଖା ପ୍ରଶାଖ ସେଇଟା ବହୁତ ପରିମାଣରେ ବଢ଼ିଯାଇଥାଏ, ତ ତାକୁ ଆମେ ନିହାତି ଭାବରେ କାଣ୍ଡ ଛାଟ କରିଦେବା। ଆଉ ଯେଉଁଟା ବି ଆପଣଙ୍କର ଏବେ ଯେଉଁ ଗଛରେ ବଉଳ ଆସୁଛି ଦେଖିବେ କି ଗୋଟେ ଗୋଟେ ଗଛରେ ଆପଣଙ୍କର ମଣ୍ଡିର ଫୁଲ ସହିତ ମାଇ ଫୁଲର ପରିମାଣ ମଧ୍ୟ ଅଧିକ ରହିଥିବ, ତ ସେଥିପାଇଁ ଗୋଟେ ଗଛରେ କ'ଣ କରିବା ନା ବହୁତ ସାରା ଫୁଲ ରହିବାକୁ ଦେବେନି, କାରଣ ବହୁତ ସାରା ଫୁଲ ରହିଲା ମାନେ ଆପଣଙ୍କର କ୍ୱାଣ୍ଟିଟି ଅଫ୍ ଯେଉଁ ଆସିବ, ଯେଉଁ ଆପଣଙ୍କର ଫଳ ଯେଉଁ ଆସିବ ସେଇଟା ବହୁତ ଛୋଟ ହୋଇଯିବ ଏବଂ ବେଶୀ ମାତ୍ରାରେ ଆସିବନି, ତ ସେଥିପାଇଁ ବେଶୀ ବଉଳକୁ ଗଛରେ ରଖିବାକୁ ଦେବେନି, ଯେତିକି ଦରକାର ସେତିକି ମାତ୍ରାର ବଉଳ ରଖିବେ, ଯାହାଦ୍ୱାରା କି ଆମେ ଯେଉଁ ଫଳଟି ଉତ୍ପାଦନ କରିବା ସେଇଟା ସାଧାରଣତଃ ଟିକେ ତା'ର କ୍ୱାଣ୍ଟିଟି ମଧ୍ୟ ଭଲ ହୋଇଥିବ ଏବଂ ତା'ର କ୍ୱାଲିଟି ମଧ୍ୟ ଭଲ ଆସିବ, ନିହାତି ଭାବରେ ଏ ପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା ହେଉଛି କି ଆପଣଙ୍କର ଏଇ ଶୀତ ଦିନରେ ଆମ୍ବ ଗଛରେ ମେନ୍ ଆପଣଙ୍କର ଯେଉଁ ପୋକ ଗୋଟେ ସମସ୍ୟା ସୃଷ୍ଟି କରିଥାଏ, ଯେଉଁଟାକି ହେଉଛି ଆମେ ତାକୁ କହୁଛି କି ମ୍ୟାଙ୍ଗୋ ହୋପର୍, ଆପଣଙ୍କର ଆମ୍ବ ଡାହାଣି, ଯେଉଁଟାକି ବହୁତ ପରିମାଣରେ ଆମ୍ବ ଗଛ ପ୍ରତି କ୍ଷତି ସାବ୍ୟସ୍ତ ହୋଇଥାଏ, କୋଡ଼ି ରହୁଛି, ଏହା ସାଧାରଣତଃ କୁହୁଡ଼ି ଯଦି ଅଧିକା ହେଉଛି ବା ଯଦି ଆପଣଙ୍କର ଜଳୀୟ ଅଂଶର ପରିମାଣ ଯଦି ଅଧିକା ହୋଇଯାଉଛି ତ ଏଇ ଯେଉଁ ପୋକର ପ୍ରାଦୁର୍ଭାବ ସାଧାରଣତଃ ବହୁତ ପରିମାଣର ହୋଇଥାଏ। ସାଧାରଣତଃ ଏଇ ଯେଉଁ ପୋକଟି ଆପଣଙ୍କର ରହୁଛି ଏଇଟା ସାଧାରଣତଃ ଟିକେ ବାଦାମି ରଙ୍ଗର ହୋଇ ଦେଖିବାକୁ ଏବଂ ଦେଖିବେ କି ତା'ର ସେ ଯେତେବେଳେ ମଳତ୍ୟାଗ କରୁଛି ସେତେବେଳେ ସେଇଟା ଆପଣଙ୍କର କ'ଣ ହେବ ନା ଗୋଟେ ମହୁଳିଆ ଅଠା ଭଳିଆ ବା ତା'ର ସେଇଟା ଯେଉଁ ରହୁଛି ସେଇଟା ମହୁ ଭଳିଆ ମିଠା ଅଂଶ ବାଲା ହୋଇଥିବ ଏବଂ ଅଠା ହୋଇକିନା ପତ୍ରରେ ଲାଗିଯିବ। ତାପରେ ଦେଖିବେ କିଛି ଦିନ ପରେ ସେ ଯେଉଁ ଅଠାଳିଆ ହୋଇକିନା ଯେଉଁ ପତ୍ର ପଛପଟେ ଲାଗିଥିବ ସେଇଟା ସାଧାରଣତଃ କଳା କଲର୍ ଫିମ୍ପିରେ ସେଇଟା ପରିଣତ ହୋଇଯିବ, ଯେଉଁଟାକି ଆମେ କହୁଛୁ ତାକୁ ସୁଟି ମୋଲ୍ଡ। ତ ତା'ଦ୍ୱାରା କ'ଣ ହେବ କି ଦେଖିବେ ଆପଣଙ୍କର ଯେଉଁ ଆମ୍ବ ବଡ଼ ରହିଛି ତା ଉପରେ ପ୍ରସ୍ତର ହୋଇକିନା ଅଠାଳିଆ ଭଳିଆ ଲାଗିଯିବ, ତ ତା'ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବାର ସମ୍ଭାବନା ଅଛି ଏବଂ ଯେଉଁଟାକି ଆମେ କହୁଛୁ କି ଫୁଲ ଆପଣଙ୍କର ପୋଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତ ତା'ର ପ୍ରଦୁର ରଖିବା ପାଇଁ ସାଧାରଣତଃ ଆମେ ଓଟେବୁଲ୍ ସଲଫର୍ ତାକୁ 3 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ଆମ୍ବ ଗଛକୁ ଭଲ ଭାବରେ ସିଞ୍ଚନ କରିପାରିବା, ନହେଲେ ଆପଣଙ୍କର ଯେଉଁ କାର୍ବାରିଲ୍ ବା ସେଭିନ୍ ଗୁଣ୍ଡ ତାକୁ ମଧ୍ୟ ଆପଣ 2-3 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ତାକୁ ମଧ୍ୟ ଆପଣ ସିଞ୍ଚନ କରିପାରିବେ। ଏହା ଛଡ଼ା ଆପଣଙ୍କର ଦେଖିବେ କି ଆମ୍ବ ଗଛ ଯେତେବେଳେ ଆପଣଙ୍କର 2-3 ବର୍ଷର ହୋଇଯାଉଛି ସେତେବେଳେ ଦେଖିବେ କି ଉଇ ହେଉଛି ଆପଣଙ୍କର ମୁଖ୍ୟ ସମସ୍ୟା, ଯେତେବେଳେ ତା'ର ଯେଉଁ ଗଛର ଯେଉଁ ବକଳ ରହୁଛି ତାକୁ ଛଡ଼ାଇ ଦେଲା ପରେ ଦେଖିବେ କି ତା ଭିତରେ ଉଇ ବହୁତ ପରିମାଣର ମାଡ଼ିଯାଇଥିବ, ତ ଉଇର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମର ଯେଉଁ ଆଲକାତ୍ରା ବା କଲ୍ଟର ଯେଉଁ ରହୁଛି ତାକୁ ଆମେ ମଧ୍ୟ ଆମ୍ବ ଗଛରେ ଲେପ ଦେଇପାରିବା, ଯାହାଦ୍ୱାରା କି ତା'ର ପ୍ରାଦୁର୍ଭାବ ମଧ୍ୟ ରକ୍ଷା କରିପାରିବା ଏବଂ ଆଗରୁ ଆପଣଙ୍କୁ କୁହାଯାଇଛି କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଜଉ ପୋକ ହେଉଛି ଏକ ମୁଖ୍ୟ ସମସ୍ୟା, ଜଉ ପୋକ ପ୍ରାଦୁର୍ଭାବରୁ ସାଧାରଣତଃ ଆପଣଙ୍କର କ'ଣ ହୁଏ ନା ସେ ଯେହେତୁ ଶୋଷକ ପୋକ ବହୁତ ପରିମାଣରେ ଶୋଷିକିନା ଖାଇଯାଇଥାଏ, ପତ୍ରକୁ ଖାଇଯାଇଥାଏ ଏବଂ ଫୁଲକୁ ମଧ୍ୟ ଶୋଷିକି ଖାଇଦେଇଥାଏ, ଯାହାଦ୍ୱାରା କି ଆମର ଫୁଲର ମାନ କମିବା ସଙ୍ଗେ ସଙ୍ଗେ ଫଳର ମାନ ମଧ୍ୟ କମିଯାଇଥାଏ। ତ ଜଉ ପୋକର ପ୍ରାଦୁର୍ଭାବରୁ ଆପଣଙ୍କୁ ରକ୍ଷା କରିବାକୁ ହେଲେ ସାଧାରଣତଃ ଆପଣ ଏସିଟାମିପ୍ରିଡ଼ 0.5 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ। ଏହା ଛଡ଼ା ଆପଣଙ୍କର ଥାଇଓମିଥୋକ୍ସାମ ତାକୁ ମଧ୍ୟ ଆପଣ 0.5 ଗ୍ରାମ ତାକୁ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବେ। ଫଳ ମାଛି ଯେଉଁଟାକି ଆପଣଙ୍କର ଯେତେବେଳେ ଫଳଟି ପାଚିବା ଅବସ୍ଥାରେ ହୋଇଯିବ ସେ ପାଚିବା ଅବସ୍ଥାରେ ହିଁ ମେନ୍ଲି ଫଳକୁ ଆକ୍ରମଣ କରିଥାଏ, ତା'ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ପାଚିଲା ଫଳଟି ଅଛି ତା ଭିତରେ ସେ ପୋକଟି ଏଣ୍ଟ୍ରି କରିକି ବା ପ୍ରବେଶ କରିକି ସେ ଫଳଟିକୁ କ'ଣ କରିଥିବ ନା କିଛି ଦିନ ପରେ ଦେଖିବେ କି ସେଇଟା ଝଡ଼ିଯିବ ଏବଂ ସମ୍ପୂର୍ଣ୍ଣ ରୂପେ ପଚିଯାଇଥାଏ। ତ ତା'ର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସାଇପରମେଥ୍ରିନ୍ 1 ml ଗୋଟେ ଲିଟର ପାଣି ପ୍ଲସ୍ ଗୁଡ଼ ଯେଉଁ ରହୁଛି ତାକୁ 10 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ତାକୁ ଆମେ ନିହାତି ଭାବରେ ସିଞ୍ଚନ କଲା ମାନେ ଆପଣଙ୍କର ପୋକ ଯେଉଁ ହେଉଛି ବା ଫଳ ମାଛି ଯେଉଁ ହେଉଛି ତା'ର ପ୍ରାଦୁର୍ଭାବରୁ ମଧ୍ୟ ଆମେ ରକ୍ଷା କରିପାରିବା। ଏହା ଛଡ଼ା ରୋଗ ହିସାବରେ ସାଧାରଣତଃ ଆପଣଙ୍କର ଯଦି ପାଉଁଶିଆ ରୋଗର ସମସୟା ଦେଖାଯାଇଛି ତାହେଲେ ଆମେ ଓଲ୍ଟେବୁଲ୍ ସଲଫର୍ ତାକୁ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା।
ନହେଲେ ଆପଣଙ୍କର ଯଦି ଆନ୍ଥ୍ରାକ୍ନୋଜ୍ ଜନିତ ଯଦି ସମସ୍ୟା ଯଦି ହେଇଛି କି ଆପଣଙ୍କର ଗଛର ଯେଉଁ ପତ୍ର ଗୁଡ଼ିକ ରହିଛି ସେଇଟା ସମ୍ପୂର୍ଣ୍ଣ ରୂପେ ଶୁଖିକିନା ମରିବାକୁ ବେଳେବେଳେ ଷ୍ଟାର୍ଟ କରିବ, ତ ତା ଦ୍ୱାରା କ'ଣ ହବ ନା ଆପଣଙ୍କର ଯଦି ପତ୍ର ଯଦି ଗଛରେ ନ ରହୁଛି ନିହାତି ଭାବରେ ଆପଣଙ୍କର ଫୁଲ ଆସିବନି ଏବଂ ଫୁଲ ନ ଆସିଲେ ଆପଣଙ୍କର ଫଳ ମଧ୍ୟ ଠିକ୍ ଟାଇମ୍ରେ ଆସିବନି। ତ ତାର ପ୍ରଦୂର ରଖିବା ପାଇଁ ସାଧାରଣତଃ ଆପଣ ବ୍ଲାଇଟକ୍ ସ୍ୱିଫ୍ଟି ତାକୁ 2-3 ଗ୍ରାମ କୋଲ୍ଡଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆମ୍ବ ଗଛ ପ୍ରଥମ ବର୍ଷରେ ହୋଇଥିଲେ ଆପଣଙ୍କୁ ଏତେ ପରିମାଣର ଆମକୁ ଆମଦାନୀ ମିଳିନଥାଏ ବା ଏତେ ପରିମାଣର ଆମକୁ ଅମଳ ମିଳିନଥାଏ। ଯେତେବେଳେ ଗଛଟି ଆପଣଙ୍କର 3-5 ବର୍ଷର ହେବ ସେଇ ଟାଇମ୍ରେ ହିଁ ଆପଣଙ୍କର ଅମଳ ହେବା ଷ୍ଟାର୍ଟ ହୁଏ। ତ ଆପଣଙ୍କର ଗଛଟି ଯଦି 4-5 ବର୍ଷର ହୋଇଯାଇଛି ନିହାତି ଭାବରେ ସାଧାରଣ ଗୋଟେ ଗଛ ପିଛା ଆମେ 50 କେଜିରୁ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବା। ଏବଂ ଏଇ ଯେଉଁ ଟାଇମ୍ଟା ଅଛି ଯେଉଁଟାକି ଆପଣଙ୍କର ଫୁଲ ଝଡ଼ିଯାଉଛି ଯେଉଁ ଆପଣଙ୍କ ହରମୋନ୍ କୁହାଗଲା ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ପୋଟଳ ଫସଲରେ ରୋଗ ପୋକ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୋଟଳ ଏକ ଅର୍ଥକାରୀ ଓ ସୁସ୍ୱାଦୁଆ ପରିବା। ବର୍ଷସାରା ବଜାରର ଚାହିଦା ଓ ବଜାର ମୂଲ୍ୟ ରହିବା ଯୋଗୁଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ପୋଟଳ ଚାଷ କରିବା ପାଇଁ ଆଗ୍ରହ କରୁଛନ୍ତି। ପୋଟଳ ଫସଲର ମୁଖ୍ୟ ସମସ୍ୟା ରୋଗ ଓ ପୋକ, ତେଣୁ ବୈଜ୍ଞାନିକମାନେ ପରାମର୍ଶ ନେଇ ରୋଗ ପୋକ ସୁପାରିଚାଳନା କରିଲେ ଭଲ ପୋଟଳ ଅମଳ କରି ଅଧିକ ଲାଭବାନ ହୋଇପାରିବ। ରୋଗ ଦେଇଥାଏ, ନହେଲେ ଝାଉଁଳା ରୋଗ ବି ବେଳେବେଳେ ହୋଇଥାଏ। ଝାଉଁଳା ରୋଗ ତ ଅଛନ୍ତି, ବହୁତ 3 ପ୍ରକାର ଅଛି, ଯେଉଁଟାକି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ଆଉ ଆମର ଜୀବାଣୁ ଜନିତ ଝାଉଁଳା ରୋଗ, ବୀଜାଣୁ ଜନିତ ଝାଉଁଳା ରୋଗ, ଆଉ ଗୋଟେ ହେଲା ନେମାଟୋଡ୍ ଜନିତ ଝାଉଁଳା ରୋଗ, ଯେଉଁଟାକି ଆମକୁ ସମସ୍ତଙ୍କୁ ଚିହ୍ନିବାକୁ ପଡ଼ିବ କେଉଁଟା କେଉଁ ପ୍ରକାର ଝାଉଁଳା ରୋଗ। ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ କେମିତି ଚିହ୍ନିବେ, ଯେଉଁଟାକି ଚେରଟାକୁ ବାହାର କରିଦେବେ, ଆପଣ ଗୋଟେ ଗଛଟାକୁ ନିହାତି ଭାବରେ ଉପାଡ଼ିବାକୁ ପଡ଼ିବ। ଚେରଟାକୁ ବାହାର କଲେ ଚେରଟାକୁ 2 ସାଇଜ୍ ଭିତର ସାଇଜ୍ରୁ 2 ଭାଗ କରି ଚିରିଦେଲେ, ଚିରିଦେଲା ପରେ କାଚ ଗ୍ଲାସ୍ରେ ବୁଡ଼େଇବେ, କାଚ ଗ୍ଲାସ୍ ପାଣିରେ ବୁଡ଼େଇଲା ପରେ ଦେଖିଥିବେ ପାଣିରେ ଭିତରେ ତା'ର ପୂଜ ବାହାରିଲା ଭଳିଆ ବାହାରିବ, ତାକୁ ଆମେ କହୁଛେ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ। ବୀଜାଣୁ ଜନିତ ଝାଉଁଳା ରୋଗ କେମିତି ହୋଇଥାଏ ଦେଖିଥିବେ, ଆମେ ଗଛଟାକୁ ଗୋଟେ ଓପାଡ଼ି ସାରିବା, ଓପାଡ଼ି ସାରିଲା ପରେ ମାଟିର ତଳକୁ ଆଉ ମାଟିର ଉପରକୁ ସେଇ ଜଙ୍କସନ୍ ଜାଗାରେ ଗୋଟେ ଧଳା ମାନେ ବୁଢ଼ିଆଣୀ ଯେମିତି ଜାଲ କରିଥାଏ, ଧଳା ବୁଢ଼ିଆଣୀ ଯେମିତି ଜାଲ କରିଥାଏ ତା'ର ଧଳା ଧଳା ଫିମ୍ପି ମାଡ଼ିଲା ପରିକା ଦେଖାଯିବ, ତାକୁ ଆମେ କହୁଛେ ବୀଜାଣୁ ଜନିତ ଝାଉଁଳା ରୋଗ। ଟୋଳରେ ପ୍ରାୟତଃ ଡୋମିନେଟ୍ ହେଉଛି ନେମାଟୋଡ୍ ଜନିତ ଝାଉଁଳା ରୋଗ, ଯେଉଁଟାକି ଚେର ପାଖରେ ସେମାନେ ଲାଗିଥାନ୍ତି, ଚେର ପାଖରେ ତା'ର ଖାଦ୍ୟକୁ ସେ ମାଟିରୁ ଖାଦ୍ୟ ସଂଗ୍ରହ କରିକି ଚେର ପାଖରେ ହିଁ ଏକାଠି କରିକି ରଖନ୍ତି, ଉପରକୁ ଆଉ ଖାଦ୍ୟ ପଠାନ୍ତିନି, ଯାହା ପାଇଁକି ଗଛଟି ଝାଉଁଳି ଯାଏ, ତାକୁ ଆମେ କହୁଛେ ସୂତ୍ରକୃମି ନେମାଟୋଡ୍ ଜାତୀୟ ଝାଉଁଳା ରୋଗ। ଏହି ଜିନିଷଗୁଡ଼ିକୁ କଣ୍ଟ୍ରୋଲ୍ କରିବାକୁ ହେଲେ ପତ୍ର ପୋଡ଼ା ହେଉ, ପତ୍ର ମୋଚା ହେଉ, କିମ୍ବା ଆପଣଙ୍କର ଏହି ଝାଉଁଳା ଜନିତ ରୋଗକୁ ଆମର ଦୂର କରିବାକୁ ହେଲେ ଆପଣଙ୍କୁ କପର ଅକ୍ସିକ୍ଲୋରାଇଡ଼ 1.5 ml ଗୋଟେ ଲିଟର ପାଣିରେ ଆମେ ୟୁଜ୍ କରିକି ସିଞ୍ଚନ କରିପାରିବା। ସେଟାକୁ ଆମେ 15 ଦିନର ବ୍ୟବଧାନ ମଧ୍ୟରେ ଡବଲ୍ ସ୍ପ୍ରେଇଂ କଲେ ନିହାତି ଭାବେ ଆମେ ଦମନ କରିପାରିବା ଏହି ରୋଗକୁ। ପତ୍ରପୋଡ଼ା ରୋଗକୁ ଆମେ ଦେଖିବା, ପତ୍ରପୋଡ଼ା ଯେତେବେଳେ ବହୁତ ଏମାଉଣ୍ଟର ଲାଗିଯାଏ ସେତେବେଳେ ଆମେ କଣ୍ଟ୍ରୋଲ୍ କରିବାକୁ ଚାହିଁଲେ ଆମେ କଣ୍ଟ୍ରୋଲ୍ କରିପାରିବାନି। ତେଣୁକରି ଯଦି ଆମେ ଫିଲ୍ଡରେ 1-2ଟା ପତ୍ର ଦେଖୁଛେ କିମ୍ବା 1-2ଟା ଗଛରେ ଆମେ ଦେଖୁଛେ ସେତେବେଳେ ହିଁ ଆମେ ତାକୁ କଣ୍ଟ୍ରୋଲ୍ କରିବାକୁ ଲାଗିବା। ସେତେବେଳେ ଆମେ ମେଟାଲାକ୍ସିଲ୍ ଦେଇପାରିବା, କାର୍ବେନାଜିନ୍ ଦେଇପାରିବା, ମାନକୋଜେବ୍ ଦେଇପାରିବା। ଏହି ମେଡ଼ିସିନ୍ ଗୁଡ଼ିକୁ 2 ଗ୍ରାମ ଗୋଟେ ଲିଟର ପାଣିରେ 7 ଦିନ ବ୍ୟବଧାନରେ ଆମେ ଯଦି ସ୍ପ୍ରେ କରୁଛେ ତାହେଲେ ପତ୍ରପୋଡ଼ା ରୋଗ ବି ଦୂର ହୋଇପାରିବ। ପୋଟଳରେ ଦେଖିଥିବେ ବେଳେବେଳେ କଷି ଶୁଖିଯାଏ ଆଉ ପଡ଼ିଯାଏ, ପୋଟଳ କଷି ଶୁଖିବାର ବି କାରଣ ହେଉଛି ଆପଣଙ୍କର ଫଳମାଛି। ଫଳମାଛି ଯେତେବେଳେ ଅଣ୍ଡା ଦେଇଥାଏ ସେ ଫଳଟାକୁ ଶୁଖେଇ ଦିଏ, ଯେଉଁ ସାଇଡ୍ ସେ ଅଣ୍ଡା ଦେଇଥିବ ଯେଉଁ ସାଇଡ୍ ଏଗ୍ଟା ହେଚିଂ ହେଇଯିବ ସେଇ ସାଇଡ଼୍ଟା ଆପଣଙ୍କର ଫଳଟାକୁ କୋଚା କରିଦିଏ, ସେଇ ସାଇଡ଼୍ଟା ହଳଦିଆ ହେଇଯିବ, ହଳଦିଆ ହେଇଗଲା ପରେ ସେଇ ଗୋଟିଏ ସାଇଡ଼୍ଟି ଆପଣଙ୍କର ପଚିଯିବ, ପଚିଗଲା ପରେ ସିଏ ଆପଣଙ୍କର କଷିଟି ମଧ୍ୟ ଝଡ଼େଇ ଦେଇଥାଏ।
तेणुकर आम देखि बेले बेले पोटल पा अभाव हेले भी आपणकर फलटी फाटी भी जाए पा अभाव हम ना आपणकर बोरन अभाव हेले बोरन अभाव हेले गछरे जेकोसी फल गछरे कि पनीपरिया गछरे बोरन अभाव हेले फ्लावर ड्रपिंग ना फ्रूट ड्रपिंग भी होता है कौन आम कहे फूल ना फल फल खसी पड़ी खसी खसी पड़े आम बोरन अभाव हो निहाती भाव जानवा तेणुक बोरन भी मध्य 2 ग्राम गोटे गोटे लिटर पानी आम पकाई स्प्रे करा। आजिर अन्नदाता आपणक सेवा सोपानरे कहा प्रश्नर उत्तर रहिछि आसंत जानिबा। आजिर अन्नदाता कार्यक्रम निशुल्क फोन सेवा माध्यमरे गंजाम जिल्लार भूसंडपुर ग्रामर चासी मनीष कुमार साहू से गाई गोरु को देखा जाउथवा विभिन्न प्रकार रोग नियंत्रण विषय किछि तथ्य जानिबा को चाहौछन्ति आसंत जानिबा अमर ए प्रस्तुति। ओडिसा एक कृषि प्रधान राज्य अटे एवं ओडिसार प्राय 70% लोक कृषि उपरे निर्भर करथांति तेबे आज आम गोपालन उपरे कहिबा जे गोपालन रो केतक दिग उपरे आलोचना करिबा। आमर जो गाई गोरु माने रहिछंती बा चासी भाई माने गाई गोरु चाष करछंती सेमानक पक्षरे गोटिए मुख्य समस्या रहिछि सेमानकर रोग गाई गोरु मानक रोग केतटी प्रमुख रोग जोगु आमर गाई गोरु मानकर देह खराब होइथाय तांकर उत्पादन बा क्षीर उत्पादन कमी जाइथाय एवं एहा द्वारा चासी भाई माने अर्थनैतिक स्तर रे क्षति सहिथांति। एही सब रोग उडिक मध्यरु प्रथम रोगटी जदि आम देखा जहाँकि बहुत परिमाण में आम गोमहिष आदि को होता है ताकि हूँ फाटुआ। यह एक भूताणुजनित रोग पिकन्ना भाइरस बा एफएमडी भाइरस नामक गोटे भूताणु द्वारा यह रोग होता है। यह रोग लक्षण है मुख्यतः खुरा एवं पाटी में घा होता है फल गाईटी चलिए असुविधा होता है और खाइबारे असुविधा होता है। अनेक समय ज्वर आसी था अत्यधिक ज्वर आसवा फल बाछुरी मान मृत्यु होवार देखा जाए जदि कौन गाई गर्भवती थाए तहार गर्भपात हमारे संभावना थाए सहित जदि बलद को यही रोग हुए तेब यार कार्य करिवार क्षमता कमी जाए अनेक समय देखा जाए रोगटी भल हाँपर खुरा एवं सिंह एवं गाईर जो चुट्टी गुड़िक अच्छी बाल गुड़िक अच्छी ता लंबा हो जाए यह सहित गाईर तापमात्रा सहन शक्ति कमी जाए यह पैंटर बोली कही था फल गाई कि बलद खरार चली पार ना कि कम कर रोग द्वारा अनेक समय मृत्यु कम होते जो गाईटी सुस्थ होता है रोग ट्रीटमेंट परे बा चिकित्सा परे सुस्थ होता है तापर यार उत्पादन बहुत परिमाण कमी जाए बलद माने हल करने को सक्षम हो नथांती गाई माने क्षीर उत्पादन करने को सक्षम हो नथांती फल चाषी भाई माने आम अर्थनैतिक स्तर में क्षति सही था तेणु यही रोग चिकित्सा करने अपेक्षा प्रतिषेधक कराइने अत्यंत जरूरी अब ये भूताणुजनित रोग फाटुआटी रही एफएमडी बा फाटुआ रही टीकाकरण व्यवस्था रही जदि आम देखा तेबे 3 मास ऊर्ध बाछुरी ठारु आरंभ करी बड़ गाई बलद पर्यंत एवं मईसी समस्त को यही रोग टीकाकरण करोग टीकाकरण प्रथम गोटे टीका देवापर मसे पर बुस्टर डोज दि जापर एवं प्रति 6 मास पुनः टीकाकरण हो सरकार नेशनल एनिमल डिजीज कंट्रोल प्रोग्राम एफएमडी एवं अन्य गोटे रोग ब्रुसेलोसिस को कवर करसजाक टीकाकरण करिया पई सुविधा पाई परिबे जे चासी भाई मानकर जगारे बा तांका ग्रामरे किंबा पंचायत रे जदि एई भली रोग किछि देखाउछि से माने निकटस्थ प्राणी चिकित्सालय सहित जोगाजोग कले मागणा रे टीकाकरण सुविधा पाई परिबे। ए रोग प्रमुख रोग जहा कि गाई एवं मईसी मानको होइतै ताहा होछि ब्रुसेलोसिस बा गर्भपात। एही रोग रे कोन हुए ना 6 मास परे गाईटी गर्भपात कर देथाय 6 मास परे गर्भपात करिया फले गाईर क्षीर उत्पादन होइ नथाय एवं अनेक समय बाछुरी नष्ट हो जा फल गाईर स्वास्थ्य मध्य खराब होता है। जो रोगटी ब्रुसेलोसिस होता है ताहा एक जीवाणु जनित बैक्टीरिया जनित रोग यही रोगटी थरे गोटे गाई को जदि षंड को जो षंड प्रजनन व्यवहार कर तेबे यह संपूर्ण हर्ड बा संपूर्ण दल को व्यापी जाए फल से जो अंचल समस्त गाई मैंने रोग द्वारा आक्रांत होता एवं चाषी भाई मैंने अनेक परिमाण में क्षति सही था। यही रोग टीकाकरण रोग टीकाकरण 4 मास परे जेकोनसी बाछुरी को करा जाई पारे एवं एहारो पुनः टीकाकरण आवश्यकता न थाए। आपण को समस्या किबा मतामत को आम निशुल्क फोन रे निश्चय पचारंतु समय अपराह्न 4:00 to 5:00 आउ नंबर हैला
1800-8892-163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।